ଚାନ୍ଦା ନପାଇବାରୁ ରକ୍ତମୁଖା ବିଜେଡି ନେତା କ୍ଷମତା ଯିବା ପରେ ଔଷଧ ବିକଳରେ କାମୁଡ଼ୁଛନ୍ତି ତାଟିଆ। ବିଜେପି କାର୍ଯ୍ୟାଳୟରେ ପଶି ବିଜେଡି କର୍ମୀ ଧମକ ଦେଇଥିବା ଅଭିଯୋଗ। କଳାପଥର କେଳେଙ୍କାରୀକୁ ନେଇ ପୂର୍ବତନ ଓ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ ତେଜୁଛି ବିବାଦ। ଦୁର୍ନୀତିର ପର୍ଦ୍ଦାଫାସ କରିଥିବାରୁ ବିଧାୟକ ହିମାଂଶୁ ସାହୁଙ୍କୁ ଭୟଭୀତ କରିବାକୁ ଉଦ୍ୟମ। ଧର୍ମଶାଳା ଦୁର୍ନୀତିର ପର୍ଦ୍ଦାଫାସକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ ଦଳ ନେତା। ପୂର୍ବ ବିଜେଡି ଶାସନ ସମୟରେ ହୋଇଥିବା ଗୋଟିଏ ପରେ ଗୋଟିଏ ଦୁର୍ନୀତି ଉପରୁ ପର୍ଦ୍ଦା ହଟାଉଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ବନ୍ଦ ହେଉଛି ବିଜେଡି ନେତା ଓ କର୍ମୀଙ୍କ ଚାନ୍ଦା ଆଦାୟର ବାଟ। କ୍ଷମତା ଯିବା ପରେ ଉପାୟହୀନ ହୋଇ ବିଜେଡି ନେତା ମାରଣାସ୍ତ୍ର ଦେଖାଇ ବିଜେପି କର୍ମୀଙ୍କୁ ଦେଉଛନ୍ତି ଧମକ। ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ ତାଙ୍କର ସହଯୋଗୀମାନେ ଗତ ଶନିବାର ଧର୍ମଶାଳା ବିଜେପି କାର୍ଯ୍ୟାଳୟରେ ବସି ମାରଣାସ୍ତ୍ର ଦେଖାଇ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ବଟି ନ ମିଳିଲେ ବିଧାୟକଙ୍କୁ ଆକ୍ରମଣ ଧମକ ଦେଇଥିଲେ ବିଜେଡି ନେତା। ପ୍ରତିବାଦ କରିବାରୁ ବିଜେପି କର୍ମୀ ଶରତ ଓଝାଙ୍କୁ ମଧ୍ୟ ଦେଇଥିଲେ ଧମକ। ଏ ନେଇ ସେ ଧର୍ମଶାଳା ଥାନାରେ ବିଜେଡି ନେତା ଜଳଧର ମହାନ୍ତି ଓ ହିତିଶ ନାୟକଙ୍କ ବିରୋଧରେ ଦେଇଛନ୍ତି ଏତଲା। ଗତ 24 ତାରିଖରେ କିଛି ବ୍ୟକ୍ତି କୁମାରୀସ୍ଥିତ ଆମ ପାର୍ଟି କାର୍ଯ୍ୟାଳୟରେ ବିଜେପି ପାର୍ଟି କାର୍ଯ୍ୟାଳୟରେ ହଠାତ୍ ଆସି ପହଞ୍ଚିଗଲେ। ହେଲମେଟ୍ ପିନ୍ଧିଥିବା ବ୍ୟକ୍ତି ସମସ୍ତେ ଥିଲେ, ତାଙ୍କ ଭିତରୁ ମୁଁ କାହାକୁ ଚିହ୍ନିପାରିଲି ନାହିଁ। ଜଣେ ଦୁଇ ଜଣଙ୍କୁ ଯାହା ମୁଁ ଆନୁମାନିକ ଚିହ୍ନିଲି, ଜଳଧର ମହାନ୍ତି ଏବଂ ହିତିଶ ନାୟକ ମୋତେ ଜଣାପଡ଼ିଲା ତାଙ୍କ ଭିତରେ ଅଛନ୍ତି। ଏବଂ ସିଏ ଧମକ ଦେଲେ, ତୁମ ଭାଇଙ୍କ ପ୍ରତି ବିପଦ ଅଛି, ଯେହେତୁ ସେମାନେ 24 ବର୍ଷ ଶାସନରେ ବିଭିନ୍ନ କେଳେଙ୍କାରୀ କରିଥିଲେ, ଅସାଧୁ ଉପାୟରେ ବିଭିନ୍ନ ଧନ ଉପାର୍ଜନ କରୁଥିଲେ, ସେଇଟା ତାଙ୍କର ଯେହେତୁ ବନ୍ଦ ହୋଇଗଲା, ସିଏ ସେଠୁ ଆମ ଭାଇଙ୍କି ଧମକ ଦେବାକୁ ଆସିକି ଏହା କହିଲେ ଯେ ଆମର ମାସିକିଆ ବଟିଟା ଦରକାର, ତୁମ ଭାଇଙ୍କି କହିଦେବ, ଆଉ ତେଣୁକରି ବଟିଟା ନ ପହଞ୍ଚିଲେ ତାଙ୍କ ଜୀବନରୁ ବିପଦ ଅଛି, ଦରକାର ପଡ଼ିଲେ କିଛି ଅସୁବିଧା ବି ହୋଇପାରେ। ଗଣ୍ଡଗୋଳ କରିବା ପାଇଁ ବା ବମ୍ ଫମ୍ ପକାଇବା ପାଇଁ ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ କିଛି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ ନହେଲେ ସେମାନେ କାହିଁ ଆସିଥାନ୍ତେ? ପାର୍ଟି ଅଫିସରେ କାର୍ଯ୍ୟକ୍ରମ ଚାଲୁଛି, ଆଉ ସେମାନେ ଆମ ଅଫିସକୁ ଏଠିକି ଆସିବା, ରାସ୍ତାଟା ଅଲଗା ଜାଗା, କିନ୍ତୁ ସେମାନେ ଗେଟ୍ ପାଖରେ ରହିକି ଗେଟ୍ ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲେ ଜବରଦସ୍ତ। ତ ସେମାନେ ଭଲ ଭାବେ ଜାଣିଛନ୍ତି ଶରତ, ଯେହେତୁ ତାଙ୍କ ଗାଁ ଲୋକ, ସେ କହିବା କଥା କି ସେ ତାଙ୍କ ଭିତରେ ଜଳଧର ମହାନ୍ତି ଥିଲେ ଏବଂ ହିତିଶ ନାୟକ ଥିଲେ। ନିର୍ବାଚନରେ ବିଜେଡି ସରକାରର ପରାଜୟ ପରେ ଖୋଲିଥିଲା ଧର୍ମଶାଳା କଳାପଥର କେଳେଙ୍କାରୀ। ଦୀର୍ଘ 25 ବର୍ଷର ନିରଙ୍କୁଶ ଶାସନ କାଳରେ ଚାଲିଥିଲା ବଟି ଆଦା। ବିଜେଡି ନେତାଙ୍କ ଛତ୍ର ଛାୟାରେ ଚାଲିଥିଲା କଣି ଲୁଟ୍। ଦୁର୍ନୀତିରେ ସିଧାସଳଖ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମ୍ପୃକ୍ତି ଅଭିଯୋଗ କରିଥିଲେ ବିଧାୟକ ହିମାଂଶୁ ସାହୁ। ଗତ 24 ତାରିଖରେ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକ ହିମାଂଶୁ ସାହୁଙ୍କ ବିରୋଧରେ ପାଲଟା ବଟି ଆଦା ଅଭିଯୋଗ କରିଥିଲେ। ଅଭିଯୋଗକୁ ବାଜବାଟି ଲିଜ୍ ଧରି ଶ୍ରୀନିବାସ ଜେନା ଖଣ୍ଡନ କରିବା ସହ ଏହା ବିରୋଧୀଙ୍କ ଔଷଧ ବିକଳର ତାଟିଆ କାମୁଡ଼ିବା ସଦୃଶ ବୋଲି ଜବାବ ରଖିଥିଲେ। ଗ୍ରୁପ୍ କରିକି ସେଥିରେ ଆମର ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ସେଠି କାନପୁର କଣ୍ଡାଳିଆ ବାଜବାଟି ଏମିତି କିଛି ଗାଁରୁ କିଛି ଲୋକଙ୍କୁ ଧରି ସେ ଗୋଟେ କମିଟି କରିକି ଏଠି ଘର ଲୁଟ ଚାଲିଥିଲା, ଚୋରି ବି ହେଉଥିଲା, ଚୋରି ବି ହେଇଛି। କିନ୍ତୁ ଏବେ ଏ ନୂତନ ବିଧାୟକ ଆସିଲା ପରେ ଏଭଳି ଟାଇଟ୍ କରିଦେଇଛନ୍ତି ଯେ ଏଠୁ ତ ଚୋରି ହେଉନାହିଁ, ସେ ବି ପ୍ରତ୍ୟେକ ଖଣି ଖାଦାନ ମାଇନିଂ ବାଲାଙ୍କୁ ଧରି ନିଜେ ବୁଲି ଯେ ସବୁ ଜାଗାରେ ମନା କରିଛନ୍ତି ଯେ କେହି ଚୋରା ଚଲାନା, ଯିଏ ଚୋରା ଚଲେଇବ ମୁଁ ତାକୁ ବାନ୍ଧିବି, ଆଉ ଯାହାର ଲିଗାଲ କ୍ୱାରି ଅଛି, ଲିଗାଲ କ୍ରସର ଅଛି, ସେଇମାନେ ହିଁ ଲିଗାଲ କାଗଜପତ୍ରରେ ଅରିଜିନାଲ ଚାଲନ୍ତୁ। ଆରୋପ ପ୍ରତ୍ୟାରୋପକୁ ନେଇ ବଢ଼ୁଛି ବିବାଦ, ବିସ୍ଫୋରକ ରୂପ ନେଉଛି ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଓ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମଧ୍ୟରେ ବିବାଦ। ଦଳୀୟ କାର୍ଯ୍ୟାଳୟରେ ପ୍ରବେଶ କରି ଧମକ ଦେଇଥିବା ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।